ଆସନ୍ତୁ କରିବା ଦ୍ୱିତୀୟ ଘାଣ୍ଟ। ମୁଁ କାଲି ରାତିରୁ ସୋଲା, ମଟର, କାବୁଲି ଚଣା ଭିଜେଇ ରଖିଥିଲି। ପ୍ରଥମେ ତାକୁ ଭାଜି ଦେଉଛି। ଏଠି ସବୁ ପରିବା ଯାହା ମୋତେ ଆବଶ୍ୟକ, ସବୁ କାଟିଦେଲି ଆଉ ବାଦାମକୁ ମଧ୍ୟ ଛାଣିକି ରଖିଦେଲି। ଏଠି ଯେଉଁ ଜାଗାରେ ମୁଁ କରୁଛି, ସେଠି ନ ଲାଗିବ ବୋଲି ମୁଁ କିଛି ଲୁଣ ପ୍ରଥମେ ଦେଇଦେଲି। ଆଳୁ ସାରୁକୁ ଏକା ସାଙ୍ଗରେ ଆଗେ ସିଝେଇ ଦେଲି 40%। ତା ମଧ୍ୟରେ କାଟି ରଖିଥିବା କଖାରୁ, କନ୍ଦ, ବାଇଗଣ ଓ ଓଉକୁ ଦେଇଦେଲି। ଆରପଟେ କୋବି, ପୋଟଳ, ବରଗୁଡ଼ି, ମାଟି ଆଳୁକୁ ଭାଜି ଦେଇଥିଲି। ପ୍ରଥମେ ମାଟି ଆଳୁକୁ ଦେଇଥିଲି, ତା ସାଙ୍ଗରେ ତିନିଟା ଟମାଟୋ। ସେ ସବୁ 90% କୁକ୍ ହେଲା ପରେ ବାକି ପରିବା ଦେଇଥିଲି। ତା ସାଙ୍ଗରେ ଭାଜି ରଖିଥିବା ଚଣାକୁ ମଧ୍ୟ ଦେଇଦେଲି। ଆରପଟ ପ୍ୟାନ୍ରେ ତେଲ, ଜିରା, ତେଜପତ୍ର, ପିଆଜ ଦେଇ ଭାଜିଥିଲି। ସେ ଭାଜି ହେଲା ପରେ ଅଦା ରସୁଣ ଛେଚା ଦେଇ ଦେଇଥିଲି ଆଉ କିଛି ଗୁଣ୍ଡ ମସଲା, ଯେମିତିକି ହଳଦୀ, ଲଙ୍କା, ଲୁଣ, ଗରମ ମସଲା। ଆଉ ସେପଟୁ ସିଝା ଟମାଟୋକୁ ଆଣି ଏଥିରେ ମିଶାଇ ଦେଇଥିଲି। ଶେଷରେ ଏହି ମସଲାକୁ ପରିବା ସିଝା ସହିତ ମିଶାଇ ଦେଇଥିଲି ଆଉ ବାଦାମ ମଧ୍ୟ ପଛରେ ଆଡ଼୍ କରିଦେଇଥିଲି। ଲାଷ୍ଟରେ ଆଉ କିଛି ଚିନି, ଜିରା ଗୁଣ୍ଡ ଦେଇ ରେଡ଼ି କରିଦେଲି ଦ୍ୱିତୀୟ ଘାଣ୍ଟ।